ସତରେ ସମୟ ଭଲ ଥିଲେ ସମସ୍ତେ ଭଲ, ସମସ୍ତେ ତୁମ ପାଇଁ ଭଲ ଆଉ ସମସ୍ତେ ତୁମର ଉପକାରୀ। ଆଉ ସମୟ ଖରାପ ପଡ଼ିଲେ କେହି ତୁମ ପାଇଁ ଭଲ ନୁହଁ। ତମେ କାହା କାମରେ ଆସିଲନି ବି ସିଏ ବି ତୁମ କାମରେ ଆସିବେନି। କ'ଣ ଠିକ୍ କହିଲି ନା? ମୁଁ ଏଇ କଥା କହିବାର କାରଣ ମୁଁ ଗୋଟେ ତା ରିଜିନ୍ କହୁଛି। ଜଣେ ଲୋକ ଯଦି ଜଣକୁ ଦିନକୁ 2ରୁ 3 ଥର ଫୋନ୍ କରେ, ତା ପୁଣି କାମ ଥାଇକି ହଉ କିମ୍ବା ନ ଥାଇକି ହଉ, କିନ୍ତୁ ଆଜି ସିଏ କାହିଁ ଫୋନ୍ କରିବା ବନ୍ଦ କରିଦେଇଛି? କ'ଣ କିଛି ଜାଣିପାରୁଛନ୍ତି ଟି? ଜାଣିପାରୁଥିବେ ଏଇ ସ୍ୱାର୍ଥପର ଦୁନିଆ କଥା। ଆରେ ସେତେବେଳେ ତମ ପାଖରେ ପଇସା ଥିଲା, ସେଥିପାଇଁ ସେ ତମକୁ ଫୋନ୍ କରୁଥିଲେ, ବାରମ୍ବାର ଫୋନ୍ କରୁଥିଲେ, କାରଣ ଥାଉ କିମ୍ବା କାରଣ ନଥାଉ। ଏବେ ତ ତମ ପାଖରେ ପଇସା ନାହିଁ, ତମ ପାଖରେ ଧନ ନାହିଁ, କାଳେ ତମେ ତାଙ୍କୁ ମାଗିଦେବ କି, କାଳେ ତୁମେ ତାଙ୍କୁ ସାହାଯ୍ୟର ହାତ ବଢ଼େଇ ଦେବ କି, ସେଇଥିପାଇଁ ସେ ଆଗୁଆ ତୁମଠୁ ସାଇଟ୍ ହେଇକି ରହିଯାଉଛନ୍ତି। ଆଉ ସତରେ ଏ ସମୟ ବହୁତ କିଛି ଶିଖେଇ ଦେଉଥିଲା। ଯାହାକୁ ତମେ ଭାବୁଥିଲ ହଁ ଇଏ ମୋ ନିଜର, ଇଏ ମୋର ସବୁ ହାଲଚାଲ ବୁଝୁଛି, ସତରେ ଏ ସମୟ ଶିଖେଇ ଦେଲା ସେ କେତେ ନିଜର ଆଉ ସେ କେତେ ଆପଣାର।